কোণার্ক মন্দির সুরক্ষা নিয়ে হাইকোর্টের সত্যপাঠ দাখল করেছে আর্কোলোজিকা সর্ভে অফ ইন্ডিয়া বা এএসআই এএসআই নিজ সত্যপাঠে দর্শাইছে যে নিকট ভবিষ্যতের কোণার্ক মন্দির প্রত্যেক বিপদ না দুই হাজার ফেব্রয়ারী সতের তারিখর একইশ তারিখ ভিতরে ইকোমর্স রিআকটিভ মনিটরং মিশন জারিয়ার মন্দির স্থিতি অনুধান করা এ অনুধান রিপোর্ট অনুসারে কোণার্ক মন্দির আকৃতি আকার ও ঢাঞ্চা দৃষ্টি এবে মন্দির କୌଣସି ବିପଦ ନାହିଁ ଏହା ସହ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସେଣ୍ଟର ନିର୍ଦ୍ଦେଶକ ମଧ୍ୟ କୋଣାର୍କକୁ ଏବେର ପରିସ୍ଥିତିରେ ୱାର୍ଲଡ ହେରିଟେଜ୍ ଇନ୍ ଡେଞ୍ଜର ତାଲିକାରେ ରଖିବାର ପ୍ରୟୋଜନ ନଥିବା ରିପୋର୍ଟରେ ଉଲ୍ଲେଖ କରିଥିବା ଏଏସ୍ଆଇ ନିଜ ସତ୍ୟପାଠରେ ଦର୍ଶାଇଛି ସେଭଳି ଏଏସ୍ଆଇର ସତ୍ୟପାଠ ନେଇ ଆପଭି ଉଠାଇଥିଲେ ଆବେଦନକାରୀ ଆବେଦନକାରୀଙ୍କୁ ଆପଭି ଶୁଣିବା ପରେ ହାଇକୋର୍ଟ ଏଏସ୍ଆଇ ନିର୍ଦ୍ଦେଶକଙ୍କୁ ଆଉ ଏକ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆସନ୍ତା ଅଠର ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଦୁଇହଜାର ଷୋହଳ ମସିହାରେ କୋଣାର୍କ ମନ୍ଦିର ପ୍ରତି ବିପଦ ଥିବା ଦର୍ଶାଇ ଏହାର ରକ୍ଷଣାବେକ୍ଷଣ ସଠିକ୍ ଢଙ୍ଗରେ କରାଯିବା ଦାବି କରି ଆଡ଼ଭୋକେଟ୍ ଦିଲ୍ଲୀପ ମହାପାତ୍ର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ଦିଆଯାଇଥିଲା ଗୋଟେ ଇନକ୍ୱାରୀ କରିବା ପାଇଁ ଗୋଟେ ଇନଭେଷ୍ଟିଗେଟ୍ କରି କ'ଣ କ୍ଷତି ଘଟିବ କ'ଣ ହେଇଛି ସେ ରିପୋର୍ଟଟା ସେମାନେ ଦେଇସାରିଲେଣି ସେ ରିପୋର୍ଟଟାକୁ ବର୍ତ୍ତମାନ ଡିଜିଏସ୍ଆଇ ଅନୁଧ୍ୟାନ କରୁଛନ୍ତି ଅନୁଧ୍ୟାନ କଲା ପରେ ସେ ଷ୍ଟେପ୍ ନେବେ କିନ୍ତୁ ଆମେ ମାନ୍ୟବର ହାଇକୋର୍ଟଙ୍କୁ ଆଜି ଜଣାଇଥିଲୁ जे जो आफिडेभिट फाइल गरिन्छ अब जे फाइल गरिन्छ सि आफिडेभिट ठिक नै स्पेसफिक डिएसआई त आफिडेट फाइल गरौँ माने हाइकोर्टी निर्देश एएसआई आफिडेभिट फाइल गरे अठर बार यहाँ पवर्ती शुना